ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ରେଞ୍ଜ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ବନ ବିଭାଗ ପକ୍ଷରୁ ଗଡ଼ିଛି ବିକାଶ ରଥ। ଏହି ବିକାଶ ରଥ ମାଧ୍ୟମରେ ଗାଁ ଗାଁକୁ ଯାଇ ବୃକ୍ଷ ବଣ୍ଟନ କରୁଛି ବନ ବିଭାଗ। ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ ପାଇଁ ଯୋଜନା ରହିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଅନୁଗୋଳ ଆର୍ସିସିଏଫ୍ ସଞ୍ଜୟ ସ୍ୱାଇଁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଡିଏଫ୍ଓ ସୁମିତ କର, କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସୁଶାନ୍ତ କୁମାର ପାତ୍ର, ପଶ୍ଚିମାଞ୍ଚଳ ରେଞ୍ଜର କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ନେଇ ଦେଶବ୍ୟାପୀ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଯୋଉ ଆମର ସେପ୍ଟେମ୍ବର 17 ତାରିଖ ଦିନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ ପାଳନ କରାଯିବ। ସେଇଥିପାଇଁ ସାରା ରାଜ୍ୟରେ 75 ଲକ୍ଷରୁ ଅଧିକ ଚାରା ବୃକ୍ଷରୋପଣ କରାଯିବ। ଆମ ଅନୁଗୁଳ ବନମଣ୍ଡଳରେ ଆମେ ପାଖାପାଖି 2.5 ଲକ୍ଷରୁ ଅଧିକ ଚାରା ଲଗେଇବୁ ଏବଂ ପାଖାପାଖି 6 ଲକ୍ଷ ଚାରା ବଣ୍ଟନ କରିବୁ। ସେହି କାର୍ଯ୍ୟକ୍ରମରେ ଆମେ ଢେଙ୍କାନାଳ ବନଖଣ୍ଡରେ ଢେଙ୍କାନାଳ ଡିଏଫ୍ଓଙ୍କ ତରଫରୁ ପ୍ରତ୍ୟେକଟି ପଞ୍ଚାୟତକୁ 500ରୁ ଅଧିକ ଲେଖା ଚାରା ଯୋଗେଇ ଦିଆଯାଉଛି। ପଞ୍ଚାୟତର ସରପଞ୍ଚ, ତାଙ୍କର ଅନ୍ୟ ସରକାରୀ କର୍ମଚାରୀ, ଭଲୁଣ୍ଟିୟର୍ସ, ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, ଅନ୍ୟ ସମସ୍ତେ ମିଶିକି ଗଛ ଲଗେଇବେ। ଆମ 17 ତାରିଖ ଦିନ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ମହୋତ୍ସବରେ ଆମର ଯୋଉ 75 ଲାଖ ଗଛ ଲଗାଯାଉଛି ରାଜ୍ୟ ସାରା, ସେଇଥିରେ ଆମ ଢେଙ୍କାନାଳ ଜିଲ୍ଲାରେ ବି 212 ଜିପି, ସବୁ ଜିପିରେ 500 ଲେଖାଏଁ ଚାରା ବନ ବିଭାଗ ତରଫରୁ ଆମେ ଚାରା ପ୍ରୋଭାଇଡ କରିଦେଉଛୁ। ଗୋଟେ ଜନ ଆନ୍ଦୋଳନ ମାଧ୍ୟମରେ କରାଯାଉଛି। ତାର ମାନେ ପ୍ରିପାରେସନ ହିସାବରେ ଆଜି ଆମର କାମାକ୍ଷା ଇଷ୍ଟ କାର୍ଯ୍ୟାଳୟରୁ, ରେଞ୍ଜ ଅଫିସର କାର୍ଯ୍ୟାଳୟରୁ ଯୋଉ ଆମର ବିକାଶ ରଥରେ ଆମେ ବିଭିନ୍ନ ଯୋଉ ଜିପିସ୍କୁ ଚାରା ବଣ୍ଟନ କରାଯାଉଛି, ତାର ଆରସିସିଏଫ୍ ସାର୍ ଆସିକି ଅନୁଗୁଳରୁ ଆମର ଶୁଭ ଇଏ କଲେ। ଆଉ ଏଇଠି ଏବେ ନେକ୍ସଟ 2-3 ଦିନ ଆମର ଚାରା ବଣ୍ଟନ କରାଯିବ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।